ଡ୍ରିଲ୍ ମାରିଛେ ଜଳସେଚନ ପ୍ରକଳ୍ପ, କେନାଲ ଅଛେ ହେଲେ ପାଏନ୍ ନାଇଁ ନ, ଚାଷୀଙ୍କୁ ନାଇଁ ମିଲ୍ବା କେନ୍ସି ସୁବିଧା, ଗାଡ଼ୁଆଲ କାମ ସାରି ଠିକାଦାର ଚମ୍ପଟ। ବୌଦ୍ଧ ଜିଲ୍ଲା ଶଗଡ଼ାର ବାଘବିଆରେ ଜଳସେଚନ ପ୍ରକଳ୍ପ, ଆଖପାଖର ଗାଁ ଚାଷୀ ପ୍ରକଳ୍ପନୁ ପାଏନ୍ ପାଇବେ ବୋଲି ଆଶା କରିଥିଲେ। ଚାଷ ଜମିକେ କେନାଲ ଅଛେ ହେଲେ ଏବେ ପାଏନ୍ ନାଇଁ ନ, ନିମ୍ନମାନର କାମ ଲାଗିରି କେନାଲ ସବୁ ଭାଙ୍ଗିରୁଜି ଗଲାନ, ଆର୍ କେତେ ଜାଗାନେ ଗାଡ଼ୁଆଲ କାମ ଅଧପନ୍ତରେ ଅବସ୍ଥାନେ ପଡ଼ି ରହିଛେ। କେନାଲ ପାଏନ୍ ଲାଗିର ସବେ ବଛର ଜଲକର ଆଦାୟ କରାଯାଉଛେ ହେଲେ ଚାଷ ଜମିକେ ପାଏନ୍ ଆସି ନାଇଁ ପାର୍ବା। ତାଲପଦର ଖଲିଆପାଲି ପୁରୁମୁଣ୍ଡା ଜୁରୁଘୁରା ଗୋଟସାହି ଦହ୍ୟା ମାନୁପାଲି ପଞ୍ଚାୟତର ତଲମୁଡ଼କେ ପାଏନ୍ ପହଞ୍ଚି ନାଇଁ ପାର୍ବା, ଯାହାର ଲାଗି ସବେ ବଛର ଭିନ୍ ଭିନ୍ ସମସ୍ୟାର ଶିକାର ହେଉଛେ ଚାଷୀ। 2008 ସାଲରୁ ବାଗ ବ୍ୟାରେଜର ପାଣି ଇଆଡ଼େ ଆସିବାର କଥା, କିନ୍ତୁ ପାଣି ଏପରି କାମ ହେଇଛି, କେଉଁ ଜାଗାରେ ପାଣି ମାଡ଼ୁଛି, କେଉଁ ଜାଗାରେ ପାଣି ମାଡ଼ୁନାହିଁ, ପାଣି ଏପଟକୁ ଆସୁନାହିଁ। ପ୍ରାୟ ଉପରି ଯେଉଁଟାକି ଆଗକୁ ରହିଲା ସେଇଟା କସୁରବନ ବାଗଡ଼ିଆ ଉପରକୁ ସେ ଏରିଆ ପାଉଛନ୍ତି, ତା ହିଁ ତଳକୁ ଯାହା ରହିଲା କେଉଁଠି ମରୁଛି, ତ କାଁ ଭାଁ ପାଣି ପାଉଛନ୍ତି, କାମ ହୋଇପାରୁନାହିଁ, କେନାଲ କାମ ବି ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏବେ ଆଜ୍ଞା ଅଷାଢ଼ ମାସ ହେଲା, ଆଜ୍ଞା ଅଷାଢ଼ ମାସ ହେଲା କାମ କରୁଛନ୍, ସେ କାମ ଯେନ୍ କରୁଛନ୍ ତ ବର୍ଷା ହେଲା ଆଜ୍ଞା ଧୋଇ ହେଇଯିବା, ବାକି ଯେନ୍ ଯେନ୍ତା କାମ କରିଛନ୍ ବି ଆଜ୍ଞା ସେଇଟା ଭାଙ୍ଗି ଭୁଙ୍ଗା ଯାଇଛେ। ସେ ଗାଡ଼ୁଆଲ ଯେନ୍ କାମ କରୁଛେ ଆଜ୍ଞା ସେଟା ତ ଭଲସେ ନାଇଁ ହେଇପାର୍ବାର, ପାଣି ଯିବାର୍ ଲାଗି ବି ଯେନ୍ କ୍ଷେତ୍କେ ଢୁକ୍ବା କଥା ଆଜ୍ଞା ନାଇଁ ଢୁକି ପାର୍ବାର୍, ବିଭିନ୍ନ ସମୟରେ ତ କାମ ନାଇଁ ହେଇପାର୍ବାର୍, ଆର୍ ପାଣିଟା କେମ୍ ହିସାବରେ ଯିବା ଆଜ୍ଞା, ବାକି ବାଟା ବାଟ ତ ଛେଙ୍କି ଛେଙ୍କି ସବୁ ପାଣି ନେଉଛନ୍, ସେ ପାଣି ତ କେନେ ଖାଇଲେ ଥିଲେ କେନେ ନାଲ ହେଇଯେ, ବାରମ୍ବାର ସେନେ ଅଭିଯୋଗ କରାହେଉଛି ଆଜ୍ଞା, ସେ ଅଭିଯୋଗର ନାଇଁ ଶୁଣବାର ଆଜ୍ଞା। ଅତି ଅନୁନ୍ନତ କାମ ହେଇଥିବାରୁ କେନାଲଟି ପୋତି ହେଇଗଲା, ପୋତି ହେବା ବେଳେ ତା ପଛେ ଯେଉଁ ମେଣ୍ଟେନ୍ସ କରବାର କଥା ସେ ମେଣ୍ଟେନ୍ସ ପଇସା କେତେ ଆସୁଛି କେତେ ନାହିଁ ଜଣା ନାହିଁ। ଯେତେବେଳେ ପଚାରିଲେ ଆମେ ଜେଇ ସେ କହୁଛନ୍ତି କି ଏ ବର୍ଷ କିଛି ଅଳ୍ପ ପଇସା ଆସିଛି, ସବୁଆଡ଼େ ହେଇପାରୁନାହିଁ ବୋଲି କହୁଛନ୍ତି, ଯାହାଦ୍ୱାରା ଆମର ଶେଷ ରହୁଛି ଖଲିଆପାଲି ପଞ୍ଚାୟତର ଖଲିଆପାଲି ପୁରୁମୁଣ୍ଡା ତାଳପଦର ଏଇ ଏରିଆକୁ ପାଣି ପହଞ୍ଚୁନାହିଁ, ସିଆଡ଼େ ରକ୍ସା କାଦପଦରକୁ ଦହ୍ୟା ପଞ୍ଚାୟତକୁ ପହଞ୍ଚୁନାହିଁ, କସୁରବନ୍ଦ ପଞ୍ଚାୟତର ନୂଆପାଲିମାନଙ୍କୁ ମଧ୍ୟ ପାଣି ପହଞ୍ଚି ପାରୁନାହିଁ। ଗଲା ଯହ ବଛର ଧରି କେନାଲ କାମ ହେଇଥିଲେ ବି ଜଳସେଚନର ସୁବିଧା ନାଇଁ ପାଇପାର୍ବା ଚାଷୀ, ଖରାପ କାମ ଲାଗିର କେନାଲ ଭାଙ୍ଗି ଯାଇଛେ, ଭିନ୍ ଭିନ୍ ଜାଗାନେ ଗାଡ଼ୁଆଲ କାମ ଅଧପନ୍ତିର ଅବସ୍ଥାନେ ପଡ଼ି ରହିଛେ। ଫେର ବର୍ଷା ଦିନ କାମ କେବେ ଶେଷ ହେବା ଠିକ୍ ନାଇଁ ନ, ଅଧାବନା କାମ କରି ଠିକାଦାର ଟଙ୍କା ହଡ଼ପ କରିଥିବାର ଅଭିଯୋଗ ହେଇଛେ। ଇନେଇ ଚାଷୀମାନେ ବାର ବାର ଅଭିଯୋଗ କରିଥିଲେ ବି କିହେ ନାଇଁ ଶୁଣବା। ଇନେଇ ଆମେ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ପଚାରିଥିଲୁ, କେନାଲ ଏବେ ମୂଲ ହେଇଛେ, ଆସ୍ତେ ଆସ୍ତେ କାମ ଶେଷ ହେବା ବୋଲି କହିଛନ୍। ବାଗ ବ୍ରିଜ୍ଟା ହେଇଗଲାନ, କେନାଲର ସୁବିଧା ହେଇଯାଇଛେ, କିନ୍ତୁ ପାଣି ଆମର ତଳି ମୁଣ୍ଡକେ ଟୋଟାଲି ନାଇଁ ଆସିବା, ଯେନ୍ଟାକି ଉପରି ଲେବୁଲରେ ସେଇଟା ପାଣି ଯାକ ସବୁ ନିଅଣ୍ଟ ହେଇଯାଉଛେ, କିଛି ଜାଗାରେ ଲୋକ କେନାଲକେ କାଟି ଦେଇକିରି ପାଣି ନେଇଯାଉଛନ୍, ଗଭର୍ଣ୍ଣମେଣ୍ଟର କୌଣସି ବ୍ୟବସ୍ଥା ନାହିଁ, ପାଣିଟା ଯଦି ଠିକ୍ସେ ଯେନ୍ ଆଡ଼କେ ଯେତିକି ଯିବାର କଥା ସେତିକି ଯଦି ଛାଡ଼ା ହେତା ସିଷ୍ଟମ ଥିତା ସେଇଟା ଠିକ୍ ହେତା, ସେ ଜିନିଷଟା ସେଇଟା ନାଇଁ ହେବାର ଯୋଗୁଁ ଚାଷୀ ନିଜେ ନିଜେ କାଟି ନେଉଛନ୍, ତଳ ଲେବୁଲରୁ ଉପରି ଲେବୁଲକେ ରାତି ବିତି ଯାଇକିରି ଲୋକ ସବୁ ମାଡ଼ ଲାଗୁଛନ୍, ଆଉ ଲାଷ୍ଟ ବେଳକେ ଯେତିକି ରହିଲେ ଟେଲ୍ ଏରିଆରେ ସେଆଡ଼କେ ପାଣି ବିଲକୁଲ ନାଇଁ ପାଇବାକେ, ତ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଯଦି କଂକ୍ରିଟ କାମ କରିଦେଇକିରି କେନାଲଟାକେ ଯଦି ଚିରସ୍ଥାୟୀ କରିଦେତେ ତାହେଲେ ତଳି ମୁଣ୍ଡ ତ ପାଣି ଠିକ୍ ସମାନ ସେ ହେତା। ଆମର ନିର୍ବାଚନୀଙ୍କ ନିର୍ଦ୍ଦେଶରେ ଆମର କିଛି ମିଡ଼ିୟମ କ୍ରିଟିକାଲ ଟେଣ୍ଡର ହେଇଛି, ଯେଉଁଟାକି ଆମର କାମ ଚାଲିଛି, ଯେମିତି ଆପଣ ମେନ୍ କେନାଲ ଚାଲିଛି, ତାଳପଦର ଚାଲିଛି, ଆପଣଙ୍କର ଦହ୍ୟା ମାଇନରରେ ଚାଲିଛି, ବିଭିନ୍ନ ଆଡ଼େ ମିଡ଼ିୟମ କ୍ରିଟିକାଲ ଟେଣ୍ଡର ୱାର୍କ ଚାଲିଛି। ଆଉ କିଛି ଯେଉଁ ଅଭିଯୋଗ ଲୋକଙ୍କର ଅଛି ଆମେ ସାର୍ଙ୍କୁ ତାଙ୍କୁ ଜଣାଇଛୁ, ଆଉ ସେଇଟା ଅତି ଶୀଘ୍ର ଏଇ 10-15 ଦିନ ଭିତରେ ସେ କାମ ସବୁ ଟେକ୍ ଓଭର କରିକିରି ପାଣି ପାଇଁ ଯାହା ଯାହା ଦରକାର ସେଇଟା ଆମେ କରିକିରି ଆମେ ୱାଟର ସପ୍ଲାଇକୁ ସଫଳ କରିବୁ। କେନ୍ କାମ କେ ବାଗ ବ୍ୟାରେଜ ଜଳସେଚନ ପ୍ରକଳ୍ପ, କାଁ ଯେ କେନାଲରେ ନେଇ ଆସ୍ବା ପାଏନ୍, ଆର୍ କେତେ ଦିନ ଟାଗ୍ବେ ଚାଷୀ, ଜଲ୍ଦି ହେବାକେ କେନାଲ ମରାମତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।